ତମେ ଗୁଳି ମାରିଥିଲ ନା? ନା ମାରିନି, ଗୁଳି ମାରିନି। ମୁଁ ଯେମିତି ପଡ଼ି ଗଲି ସେ ଆପେ ଇଏ ହେଇଛି, ପାଠିଗଲା, ଫୁଟିଗଲା। ଫୁଟିଗଲା। ହଁ। ମୁଁ ଜାଣିନି ସାର୍, ମୋତେ ଆଗେ ଧରିଲା ସେଠି, ତାପରେ ସେ ଆଗରେ ଶବ୍ଦ ହେଲା। ମୋତେ ଆଗେ ସେଇଠି ଗୁମ୍ଫା ପାଖରେ ମୋତେ ଧରିଲା, ସେମାନେ ଦୌଡ଼ିକି ପଳେଇଲା, ଆଗରେ ଶବ୍ଦ ହେଲା ମୋତେ ଧରି ସାରିକି। ତମେ କେତେ ଜଣ ଥିଲ? 6 ଜଣ ସାର୍। କ'ଣ କରୁଥିଲ ଜଙ୍ଗଲ ଭିତରେ? ଶିକାର ପାଇଁ ଯାଇଥିଲେ ସାର୍। ଶିକାର ପାଇଁ ଯାଇଥିଲ? କ'ଣ ଶିକାର କରିଥାନ୍ତ? ଘୁଷୁରୀ। ଆଚ୍ଛା, କେତେଟା ବନ୍ଧୁକ ନେଇକି ଯାଇଥିଲ? 4ଟା। 4ଟା ବନ୍ଧୁକ। କେତେ ଜଣ ସମୁଦାୟ ଯାଇଥିଲ? 6 ଜଣ ସାର୍। ଆଚ୍ଛା, ଆଗରୁ କେତେ ଥର ଯାଇଛ ଏମିତି? ମୁଁ ଏମାନେ ଡାକିଥିଲା 2 ଥର ଆଗରୁ। ଯାଇଛ? କ'ଣ କ'ଣ ସବୁ ଶିକାର କରୁଛ ଆଗରୁ? ଆଗରୁ ଥରେ ଯାଇଥିଲା କାଲି ହାତରେ, ଆମେ ଫେରି ଆଉ ପଛରେ ଯାଇଥିଲା ସେଇ ଉପରେ ଯେଉଁ ମୂଷା ମାନେ ଥାଏ, ସେଇ ମୂଷା 5ଟା ମାରିକି ଆସିଥିଲା। ବେଲେରା ମୂଷା? ହଁ ସାର୍। ଗୁଳି କିଏ କରିଥିଲା ତାହେଲେ ଫରେଷ୍ଟ ଅଫିସରକୁ? ସେଇଟା ତ ମୁଁ ଦେଖିନି ସାର୍, ମୋତେ ତ ସେ ଗୁମ୍ଫା ପାଖରେ ହିଁ ଧରି ନେଲା ନା। ନାଇଁ, ମୁଁ ପଡ଼ିଗଲି, ବନ୍ଧୁକଟା ଫିଙ୍ଗି ଦେଇଛି, ସେଟା ଆପେ ଆପେ ଫୁଟିଲା। ଆଉ କାହା ବନ୍ଧୁକ ଫୁଟିଲା? ସମସ୍ତଙ୍କର ତାଙ୍କର ନଚେଇ ଦେଇଛି। ମୋର ସେ ଏକ୍ସପେରିମେଣ୍ଟ ହେଲା ଥିଲା, ମାନେ ଲୁଜ୍ ହେଇଛି ନା, ସେଟା ପରଦିନ ବନା ହେଇଥିଲା, ମାନେ ବନା ସାରି ପାରିଲାନି, ମାରାତି ହେଇଗଲା। ସେମିତି ବସାରିଲା ସେଇଠିନି, ଯୋଉଠି ଇଏ ହେଇଛି ସେଇଠିନି। ନା, ଘରେ ମାନେ କିଣିକି ସେଟା ଓଇ ପୋଇ ଖାଇ ଦେଇଥିଲା ନା, ସେଟା କ'ଣ? କେତେଟା ବନ୍ଧୁକରୁ ଗୁଳି ଫୁଟେଇଲ ଯେ ତମେ? ଗୋଟେ ବନ୍ଧୁକ ମୁଁ ଯେମିତି ପଡ଼ିନି, ଗୋଟେ କିଏ ଫୁଟେଇଲା? ସେଟା କି 3ଟା, ଆମେ 4ଟା ନେଇଥିଲା, 4ଟାରୁ 3ଟା ଫୁଟିନି, ଗୋଟେ ଫୁଟି ହେଇଥିଲା। ଆଚ୍ଛା, ତୁମେ ବନ୍ଧୁକ ଗୁଡ଼ା ଆଣୁଛ କୋଉଠୁ? ନା ନିଜେ ତିଆରି କରୁଛ? ନା, ନିଜେ କିଣିକି ଆଣିଥିଲା। ହାଇ ସେଇ ଇଏର ଦରପଡ଼ିଆରେ। ଦରପଡ଼ିଆରେ? ସେଟା କେତେ ଲେଖା ନିଏ ଗୋଟେ ବନ୍ଧୁକ? 4,000 ଭିତରେ ନେଇଛି। 4,000 ଲେଖା? କୋଉଠୁ ଆଣ? ଦରଖୋଲ କାହା ଘରୁ ନା କୋଉଠି ଫ୍ୟାକ୍ଟ୍ରି ଅଛି ନା କ'ଣ? ନା, ଜଣେ ସେଠି ମାନେ ଆମ ଭଉଣୀ ଘର ଯାଇଥିଲି, ସେଇଠି ମାନେ ଦେଖେଇ ଦେଇଥିଲା ମୋତେ। ତା ନାଁଟା କ'ଣ? କିସ କହନ୍ତି, ଯେଉଁ ରବି ନା କିସ କହନ୍ତି। ଆଚ୍ଛା, ସେ କେତେ ବନ୍ଧୁକ ରଖିଛି ଏଠି? ମାନେ ସିଏ ବନଉଛି। ବନଉଛି? ଆଚ୍ଛା, ତୁମ ଗାଁ ସାରା ସମସ୍ତେ ସେଇଠୁ ଆଣ? ନା, ଆମର ଏବେ ତ ନାହିଁ। ତୁମେ କେତେଟା ଆଣିଛ ତା ପାଖରୁ? 2ଟା ଆଣିଥିଲି। କେତେ ଟଙ୍କା ଲେଖା ଦେଇକି ଆଣ? 4,000 ଲେଖା। ଗୋଟା ବନ୍ଧୁକ 4,000। ଆଉ ସେ ଯୋଉ ବାରୁଦ ସବୁ ଆଣୁଛ, ସେଗୁଡ଼ା ସବୁ କୋଉଠୁ ଆଣୁଛ? ସେଟା ଉଦଳାର ଆଣିଥିଲା, ସେ ବାଣ ଦୋକାନର। ବାଣ ଦୋକାନ? ଆଚ୍ଛା, ଇଏ ଯୋଉ ତମେ କାଲି ଯୋଉ ଗୁଳି ମାରିଲ, କେତେ ଜଣ ମାରିଲ? ଯାଇଥିଲ କେତେ ଜଣ? 6 ଜଣ ଯାଇଥିଲା। 6 ଜଣ ଯାଇଥିଲ। ତମେ କ'ଣ ଶିକାର କରିବା ପାଇଁ ଯାଇଥିଲ? ଏଇ ହରିଣ, ବାରା। STPF ଶିମିଳିପାଳ ଟାଇଗରର ପ୍ରୋଟେକ୍ସନ୍ ଫୋର୍ସ ସେ ନଳଖଞ୍ଜା ଉପରେ ଜଗିଥିଲା ବେଳେ ଶିକାରୀ ଯାଇଥିଲେ ଭିତରକୁ। 6 ଜଣ ଶିକାରୀ, ଆମେ ଯାହା ଶୁଣିଛୁ 6 ଜଣ ଶିକାରୀଙ୍କ ଭିତରେ ଯାଇଥିଲେ। 4 ଜଣ, ଜଣେ ପ୍ରଥମେ ଧରା ପଡ଼ିଥିଲା, ଆଉ 3 ଜଣ ବନ୍ଧୁକ ମଧ୍ୟ ସେମାନେ ଗୁଳି କରିଥିଲେ ଆମର STPF ପିଲାଙ୍କ ଉପରକୁ। ଯାହା ହଉ ଅଚାନକ ସେମାନେ ଖସି ଯାଇଥିଲେ। ତାପରେ ସେମାନେ ଯେଉଁ ରୁଟ୍ରେ ଆସୁଥିଲେ, ଆମକୁ ଖବର ହେଇଥିଲା, ଆମେ ସେ ରୁଟ୍ରେ ଜଗିଥିଲୁ। ମାନେ କପ୍ତିପଦା ରେଞ୍ଜ ତରଫରୁ ନଟ ଏରିଆ ଯେହେତୁ ଆସୁଛି, ସେ ରୁଟ୍ରେ ଫୁଟପାଥ ରୁଟ୍ ଥିଲା। ସେ ଫୁଟପାଥ ରୁଟ୍ରେ ଜଗିଲା ବେଳେ 3 ଜଣ ଆସାମୀ ଆମେ କ୍ୟାପଚର କରିକି ପୁଡ଼ାଠିଆ ରେଞ୍ଜ ଅଫିସରଙ୍କୁ ହ୍ୟାଣ୍ଡ ଓଭର କରିଥିଲୁ। ଆଉ ବନ୍ଧୁକ ମଧ୍ୟ ଆମ ତାଙ୍କଠି ନଥିଲା, ବନ୍ଧୁକ ସେମାନେ ଫୋପାଡ଼ି ଦେଇଥିଲେ। 4ଟି ବନ୍ଧୁକ ଥିଲା ବୋଲି ଆସାମୀ ଯାହା କୁହନ୍ତି। କ'ଣ ଲାଗୁଛି ସେ କେତେ ଶିକାରୀ କେତେ ଶିକାର କରିକି ଶିକାର କରିନଥିଲେ। STPF ପିଲାଙ୍କୁ ଦେଖିକି ସେ ବ୍ୟାକ୍ କରିବା ଭିତରେ, ତାଙ୍କୁ STPF ପିଲା ଫଲୋ କରିବା ଭିତରେ ସେ ଗୁଳି ଚାଳନା କରିଥିଲେ। ଜଣେ ଧରା ପଡ଼ିଥିଲେ ପ୍ରଥମେ, ତାପରେ ଆମେ କପ୍ତିପଦା ରେଞ୍ଜ ତରଫରୁ ଏବଂ ପୁଡ଼ାଠିଆ ୱାଇଲ୍ଡ ଲାଇଫ୍ ରେଞ୍ଜ ତରଫରୁ ମିଳିତ ଉଦ୍ୟମରେ ସେ ଫୁଟପାଥ ରୁଟ୍ରେ ଜଗି ବସିଥିଲା ବେଳେ ଆଉ 3 ଜଣ ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏହା ହେଲା କଥା।